ଓଡ଼ିଶାର ନମ୍ବର 1 ଡିଜିଟାଲ ଚ୍ୟାନେଲ ଜନତା ଖବର, ନ୍ୟୁଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟ। ବରିଷ୍ଠ ରାଜନେତା ତଥା ବିଧାୟକ ସମୀର ରଞ୍ଜନ ଦାସ ନିଜର କାର୍ଯ୍ୟଦକ୍ଷତା ପାଇଁ ଆଜି ବେଶ ଲୋକ ପରିଚିତ। କେବଳ ଏତିକି ନୁହେଁ, ସେ ବିଜେଡିର ଜଣେ ମୁଖପାତ୍ର ମଧ୍ୟ। ଆଜି ସେ ନିମାପଡ଼ା ନିର୍ବାଚନ ମଣ୍ଡଳୀର ବିଧାନସଭା ପ୍ରାର୍ଥୀ। ଏ ପରିପ୍ରେକ୍ଷୀରେ ଆମେ ଆଜି ଏଭଳି ଏକ ନେତାଙ୍କର ଆଜି ଜନତା ଖବର ସହିତ ଏକ ସାକ୍ଷାତକାର। ଜନତା ଖବର ସାର୍ ସ୍ୱାଗତ। ମୁଁ ପଚାରିବାକୁ ଚାହିଁବି ସାର୍, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆପଣଙ୍କ ଉପରେ ପୁଣି ଆସ୍ଥା ପ୍ରକଟ କରିଛନ୍ତି, ଏହା ଉପରେ ଏ ସମ୍ବନ୍ଧରେ ଆପଣ କ'ଣ କହିବାକୁ ଚାହିଁବେ? ଧନ୍ୟବାଦ ଦେବେ ମୋ ପ୍ରିୟ ନେତାଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତିଙ୍କୁ କୃତଜ୍ଞତା ଜଣାଇବି ମୋ ଉପରେ ପୁଣି ତୃତୀୟ ଥର ପାଇଁ ବିଶ୍ୱାସ ଭରସା ସ୍ଥାପନ କରିଥିବାରୁ। ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶା ଆଜି ନବୀନ ବାବୁଙ୍କ ନେତୃତ୍ୱରେ ପ୍ରଗତି ପଥରେ ଆଗେଇ ଚାଲିଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୟାସ ଓଡ଼ିଶାକୁ ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିବା ପାଇଁ, ତାର ସେଇ କାର୍ଯ୍ୟକ୍ରମ ସହିତ ମୁଁ ନିଶ୍ଚିତ ସାମିଲ ହେବି। ତା ସହିତ ନିମାପଡ଼ାକୁ ବାସୀ ଯେଉଁ ସୁଯୋଗ ଦେଇଛନ୍ତି ଦୁଇଥର, ଚଳିତ ଥର ମଧ୍ୟ ସେ ସୁଯୋଗ ଦେବେ, ମୋର ଏ ବିଶ୍ୱାସ ଅଛି ଏବଂ ନିମାପଡ଼ା ଗୋପବାସୀଙ୍କର ସେବାରେ ମୁଁ ମୋ ନିଜକୁ ନିୟୋଜିତ କରିବି। ଏଥର ବିରୋଧୀ ଶକ୍ତିଶାଳୀ, ଏ ପ୍ରସଙ୍ଗରେ ଆପଣ କ'ଣ କହିବେ? ନା, ଏଥର ବିରୋଧୀ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ, ଗୋପ ନିର୍ବାଚନ ମଣ୍ଡଳୀରେ ଶକ୍ତିଶାଳୀ ନାହାନ୍ତି। ଗତ ଥର ଭାରତୀୟ ଜନତା ପାର୍ଟି ଯେଉଁ ଦ୍ୱିତୀୟ ପୋଜିସନ୍ ଥିଲା, ଏଥର ସେ ଦ୍ୱିତୀୟ ପୋଜିସନ୍ ରଖିବା ପାଇଁ ସେ ବହୁତ ଅହରହ ତାକୁ ଚେଷ୍ଟା କରିବାକୁ ପଡ଼ିବ। ନିର୍ବାଚନ ଫଳ ପରେ ଜଣାପଡ଼ିବ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ରହିଲେ ତୃତୀୟ ରହିଲେ। ଆପଣ ନିର୍ବାଚନ ଜିତିବେ ବୋଲି କେତେ ପ୍ରତିଶତ ଆଶାବାଦୀ ଅଛନ୍ତି? 200% ମୁଁ ଆଶାବାଦୀ ଅଛି। କାହିଁକି ନା 12 ମାସରେ 13 ପର୍ବ ବୋଲି ହଜାର ହଜାର ବିଜୁ ଜନତା ଦଳ କାର୍ଯ୍ୟକର୍ତ୍ତା, ଯୁବ, ମହିଳା, ସମସ୍ତ କାର୍ଯ୍ୟକର୍ତ୍ତା ସେମାନେ କାର୍ଯ୍ୟରେ ଥାଆନ୍ତି ଏବଂ ଅଛନ୍ତି। ତେଣୁ ନିର୍ବାଚନ ନିଶ୍ଚିନ୍ତ ବିଜୟ ଆମର ହେବ। ନବୀନ ବାବୁଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବାରେ ଆମେ ସହାୟକ ହେବୁ, ଏ ବିଶ୍ୱାସ ନିମାପଡ଼ାବାସୀଙ୍କର ଅଛି। ନିମାପଡ଼ାବାସୀ ଆପଣଙ୍କୁ କାହିଁକି ଜିତାଇବେ? କାରଣ ହେଉଛି ତାଙ୍କର ଭଲରେ ମନ୍ଦରେ, ଦୁଃଖରେ ସୁଖରେ, ରାଜଦ୍ୱାର ଠାରୁ ଶ୍ମଶାନ ପର୍ଯ୍ୟନ୍ତ ଯେକୌଣସି କାର୍ଯ୍ୟକ୍ରମରେ ମୁଁ ଥାଏ, ଅଛି। 40 ବର୍ଷର ରାଜନୈତିକ ଜୀବନ ଭିତରେ ଏ ବିଶ୍ୱାସ ଭରସା ଲୋକଙ୍କର ସୃଷ୍ଟି ହୋଇସାରିଛି। ଓକେ, ଆପଣଙ୍କ ପ୍ରତିପକ୍ଷ ଦଳ ବିଜେପି ନା କଂଗ୍ରେସ? ଗତ ଥର ତ ଭାରତୀୟ ଜନତା ପାର୍ଟି ଦ୍ୱିତୀୟ ପୋଜିସନରେ ଥିଲା। ଚଳିତ ଥର ପ୍ରତିପକ୍ଷ କିଏ ହେବେ, ଆଜିର ଦିନଠାରୁ ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ନାହିଁ। ଟିକେଟ ବଣ୍ଟନରେ ଅନେକ ନେତା ଆପଣଙ୍କ ଦଳରୁ ଅସନ୍ତୋଷ ହେଇ ଦଳ ଛାଡ଼ିଛନ୍ତି। ଏଇ ନେତାମାନଙ୍କ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ? ମୁଁ ସେମାନଙ୍କ ପାଖରେ ପରାମର୍ଶ ରଖିବି। ଦଳ ଜଣକୁ ହିଁ ପ୍ରାର୍ଥୀ କରିବ। 5 ଜଣ ଆଶା ଥାଇପାରନ୍ତି, କିନ୍ତୁ ଦଳ ସହିତ ଯୋଡ଼ି ହେଇକି ରହିବା ପାଇଁ ମୁଁ ତାଙ୍କ ପାଖକୁ ପରାମର୍ଶ ରଖିବି। ଚର୍ଚ୍ଚା ହେଉଛି ଏଥରକ ତ୍ରିମୁଖୀ ନିର୍ବାଚନ ହବ, ଏ ବିଷୟରେ ଆପଣ କ'ଣ କହିବେ? ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସିଚୁଏସନ୍ ଥାଏ, ବିଭିନ୍ନ ଇକ୍ୱେସନ୍ ଥାଏ। କିନ୍ତୁ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଲଢ଼େଇ କହିଲେ କିଛି ନାହିଁ। ଆପଣ ମେ 23ରେ ଯେତେବେଳେ ଫଳାଫଳ ବାହାରିବ, ଆପଣ ସେତେବେଳେ ଦେଖିବେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ନରେନ୍ଦ୍ର ମୋଦି, ଏମାନେ ଏଇ ଦୁଇ ଜଣଙ୍କ ଭିତରୁ ପ୍ରଭାବଶାଳୀ କିଏ ଓଡ଼ିଶାରେ? ନିଶ୍ଚିତ ନରେନ୍ଦ୍ର ମୋଦି। ଗତ ଥର ସମଗ୍ର ଭାରତବର୍ଷରେ ସେ ତାଙ୍କର ଭୋଟ ପାଇଥିଲା ବେଳେ ଓଡ଼ିଶା ଲୋକ ନବୀନ ବାବୁକୁ ଦେଇଥିଲେ 21 ଏମ୍ପି, 20 ଏମ୍ପି ଦେଇଥିଲେ, 117 ବିଧାୟକ ଦେଇଥିଲେ। ତେଣୁ 2014ରେ ଯେଉଁ ଫଳାଫଳ ବାହାରିଥିଲା, 2019 ଫଳାଫଳ ତାହାଠାରୁ ଅଧିକ ଭଲ ହେବ, ଏ କଥା ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିଶ୍ୱାସ ରଖିଛନ୍ତି, ତାହା ହିଁ ପ୍ରତିଫଳିତ ହେବ। ତେଣୁ ଓଡ଼ିଶାରେ ନବୀନ ବାବୁ ହେଉଛନ୍ତି ସର୍ବମୟ ନେତା ଏବଂ ଲୋକଙ୍କର ହୃଦୟର ମଣିଷ। ତେଣୁ ମୋଦିଙ୍କ କଥା ଏଥିରେ କିଛି ପ୍ରଭାବ ପକାଇବନି, ଭାରତୀୟ ଜନତା ପାର୍ଟିର କିଛି ପ୍ରଭାବ ପକାଇବ। ଚର୍ଚ୍ଚା ହେଉଛି ବିଜେଡି ଆଉ ବିଜେପି ମିଳିତ ଅଛନ୍ତି, ଏ ସମ୍ବନ୍ଧରେ ଆପଣ କ'ଣ କହିବେ? ଏ ତ ପ୍ରତିପକ୍ଷ ହେଇକିରି ନିର୍ବାଚନ ରଣଙ୍ଗନରେ ଆମେ ନିର୍ବାଚନ ଲଢ଼େଇ କରୁଛୁ। ଆଉ ଏଇ କଥା ଯିଏ କହୁଛନ୍ତି, ସେ ତାଙ୍କର ଆତ୍ମସନ୍ତୋଷ ପାଇଁ କହୁଛନ୍ତି। ଏ କଥାର ସତ୍ୟତା ନାହିଁ। କୃଷକଙ୍କ ଭୋଟ ବିଜେଡି ପାଇବ ନାହିଁ ବୋଲି ବିପକ୍ଷ ଦଳ କହୁଛନ୍ତି, ଆଉ ଉପରେ ଆପଣ କ'ଣ ମତ ରଖିବେ? ପାଳ ଦୌଡ଼ା ଦେଖିଲେ, ଯାହାକୁ ସାପ କାମୁଡ଼ିଥାଏ ତାକୁ ପାଳ ଦୌଡ଼ା ଦେଖିଲେ ଡର ଲାଗେ। ତେଣୁ ତିନିଟା ରାଜ୍ୟରେ ଯେହେତୁ ବିଜେପି ହାରିଲା ଏବଂ କୃଷକମାନଙ୍କ ପାଇଁ ହାରିଲା, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ତେଣୁ ସେଇ ଭୟ ତାଙ୍କୁ ଘାରିଛି। ଓଡ଼ିଶାର ଚାଷୀମାନେ, କୃଷକମାନେ ନବୀନ ବାବୁଙ୍କ ସହିତ ଅଛନ୍ତି। ବିଶେଷ ଭାବରେ କାଳିଆ ଯୋଜନାର କାର୍ଯ୍ୟକ୍ରମ ଆସିବା ପରେ ଚାଷୀମାନଙ୍କ ଭିତରେ ଏକ ପ୍ରଚଣ୍ଡ ଆତ୍ମବିଶ୍ୱାସ ଆସିଛି। ପୁଣି ନବୀନ ବାବୁଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବାରେ ଚାଷୀମାନେ ହିଁ ପ୍ରମୁଖ ଭୂମିକା ଓଡ଼ିଶାରେ ନେବେ। ଓକେ, ଧନ୍ୟବାଦ sir. Janata Khabar, a voice of common people. Like, share and subscribe for more update.